ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ବିଜେପି ତାର ପ୍ରାର୍ଥୀ ଡିକ୍ଲେୟାର କରିସାରିଛି। ଛତ୍ରପୁର ପ୍ରାର୍ଥୀ ହେଉଛନ୍ତି କୃଷ୍ଣଚନ୍ଦ୍ର ନାୟକ। ଛତ୍ରପୁର ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ସମସ୍ତଙ୍କ ନଜର ରହିଥାଏ କି ଛତ୍ରପୁର ରାଜନୈତିକ ପାଣିପାଗ କ'ଣ ହେବ। କୃଷ୍ଣ ଯେହେତୁ ପ୍ରାର୍ଥୀ ହେଉଛନ୍ତି, ଆମ ସହିତ କୃଷ୍ଣ ନାୟକ ଅଛନ୍ତି, ଆଲୋଚନା କରିବା। କୃଷ୍ଣଙ୍କୁ ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ଯେ ଆପଣଙ୍କୁ ଟିକେଟ୍ କାମ ମିଳିଲା। ପ୍ରଥମ ପ୍ରତିକ୍ରିୟା କ'ଣ ରଖିବେ ଯେହେତୁ ଛତ୍ରପୁର ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଆଉ ଆପଣ ଉପରେ ଦଳ ଆଶା ଦେଖାଇଛି, ଆଉ ଆଶା ଭିତରେ ଆପଣ ଆଗକୁ ବଢ଼ିପାରିବେ, କେମିତି ଦେଖୁଛନ୍ତି? ସର୍ବପ୍ରଥମେ ମୁଁ କେନ୍ଦ୍ର ରାଜ୍ୟକୁ ଧନ୍ୟବାଦ ଜଣାଉଛି। ପ୍ରିୟ ପ୍ରଧାନମନ୍ତ୍ରୀ, ମୋ ଭଳିଆ ଗୋଟେ ସାଧାରଣ କର୍ମୀକି ଯେଉଁ ଭଳିଆ ବିଶ୍ୱାସକୁ ନେଇକି ମୋତେ ପ୍ରାର୍ଥୀ ଘୋଷଣା କଲେ, ମୁଁ ତାଙ୍କ ପାଖରେ ଚିରଋଣୀ। ଆମର ଯିଏ ଅଧ୍ୟକ୍ଷ ଅଛନ୍ତି ଜେପି ନାଡ଼ା, ତାଙ୍କୁ ବି ମୁଁ ମଧ୍ୟ ଧନ୍ୟବାଦ ଦେଉଛି। ଯିଏ ରାଜ୍ୟ ସଭାପତି ମନମୋହନ ଭାଇ, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ଯିଏ ଅଛନ୍ତି ଆମର ବଡ଼ ଭାଇ ବୋଲି ଧର୍ମେନ୍ଦ୍ର ପ୍ରଧାନ, ଯିଏକି ହେଉଛନ୍ତି ଆମ ବଡ଼ ଭାଇ, ମୁଁ 2017ରେ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ, ପ୍ରଧାନମନ୍ତ୍ରୀଙ୍କର ଅନୁପ୍ରାଣିତ ହୋଇ ମୁଁ ବିଜେପିରେ ଯୋଗଦାନ କରିଥିଲି। ଛତ୍ରପୁର ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ସମସ୍ତଙ୍କ ନଜର ମଧ୍ୟ ରହିଥାଏ। କିନ୍ତୁ ଛତ୍ରପୁର ଯେହେତୁ ସଦର ମହକୁମା, ଇଏ ଗୋଟେ ଯେହେତୁ ଆପଣଙ୍କ ଯେଉଁ ବିପକ୍ଷରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଆପଣ ଗୋଟେ ଯେଉଁ ଚ୍ୟାଲେଞ୍ଜ ହେବ କି, ଗୋଟେ ନିର୍ବାଚନ ଲଢ଼ିବା ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ କି? ଆପଣମାନେ ଜାଣିଥିବେ ଦୀର୍ଘ 10 ବର୍ଷ ହେଲା ବିଜେଡ଼ି ଅତିଆରରେ ଅଛି। ଯେଉଁ 10 ବର୍ଷ ଭିତରେ ଆପଣମାନେ ଜାଣିଥିବେ ଯେଉଁ ବିଜେଡ଼ିରେ ଯେଉଁ ନେତାମାନେ ଅଛନ୍ତି ସେମାନେ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି। ଆପଣମାନେ ଦେଖିବେ NRGS କାମ ହେଉ, ଆପଣମାନେ ଦେଖିବେ ଠିକାଦାର କାମ ହେଉ, ଆପଣମାନେ ଦେଖିବେ ଦିନ ରାତି JCB ମାଧ୍ୟମରେ କାମ ଲଗାଇ ଦୁର୍ନୀତି କରୁଛନ୍ତି। ଏହାଫଳରେ ଆମ ରାଜ୍ୟରେ ପିଲାମାନଙ୍କୁ ନିଯୁକ୍ତି ନଦେଇ ସେମାନେ ଅନ୍ୟ ରାଜ୍ୟ ଅନ୍ୟ ଜିଲ୍ଲା ଯାଇକି ଜାହାଜନ ଖଟୁଛନ୍ତି। ଆପଣମାନେ ଜାଣିଥିବେ ବିଜେଡ଼ିର ଯେଉଁଭଳିଆ ଅନ୍ତର୍କନ୍ଦଳ ଅଛି, ଆପଣମାନେ ଦେଖିଥିବେ ବି ଛତ୍ରପୁର NEC ବିଜେପି ପାଖରେ ଅଛି, ରମ୍ଭା NEC ବିଜେପି ପାଖରେ ଅଛି, ଗଞ୍ଜା NEC ଯେ ବି ସ୍ୱାଧୀନରେ ଅଛି, ଯେଉଁ ଛତ୍ରପୁର ଯେଉଁ ବ୍ଲକ ଚେୟାରମ୍ୟାନ୍ ଅଛି ଆପଣମାନେ ଦେଖିଥିବେ ତାଙ୍କ ଅନ୍ତର୍କନ୍ଦଳ ଭିତରେ ବହୁ ଯେଉଁ ପ୍ରଶାସନ ଅଧିକାରୀମାନେ ତାଙ୍କର ଶାଣିତ ଆକ୍ରମଣ ସୁଦ୍ଧା ନାଇଁ। ଇଏ ତ ସବୁ ଆପଣ କହିଲେ କି ଯେଉଁଭଳିଆ ଏବେ କେମିତି ଚାଲିଛି ସବୁ ଇଏ କରୁଛନ୍ତି, ଇଏ ଦେଖନ୍ତୁ ଯେଉଁ ଛତ୍ରପୁର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ଆପଣ ନିର୍ବାଚନ ଅଣାଙ୍ଗନକୁ ଆପଣ ଓହ୍ଲାଇଛନ୍ତି, ବର୍ତ୍ତମାନ ସମୟରେ ପ୍ରାର୍ଥୀ ପ୍ରଥମ ପର୍ଯ୍ୟାୟ ଟିକେଟ୍ ଦେଇଛି ଆପଣଙ୍କୁ, ଆଗାମୀ ରଣନୀତି କ'ଣ ରହିବ? କାହିଁକିନା ସେତେ ସମ୍ମୁଖୀନ କରିବାକୁ ପଡ଼ିବ ଆପଣଙ୍କୁ, ବଡ଼ ବଡ଼ ଲିଡ଼ରମାନେ କାହିଁକିନା ଷ୍ଟାଣ୍ଡିଂ ବିଧାୟକ ଥିଲେ ମଧ୍ୟ ଯେଉଁମାନେ ଆପଣଙ୍କ ବିରୋଧରେ ଠିଆ ହୋଇଛନ୍ତି, କେମିତି ରଣନୀତି ରହିବ ଆପଣ ରଣନୀତି? ଆମର ରଣନୀତି ହେଲା ମୋଦି ଗ୍ୟାରେଣ୍ଟି। ଆମେ ମୋଦିଙ୍କର ନୀତି ଆଦର୍ଶ ଅନୁପ୍ରାଣିତ ହୋଇଛୁ। ଏମାନେ ଭାରତୀୟ ଜନତା ପାର୍ଟିରେ ଜନସାଧାରଣ ଯେଉଁ ନରେନ୍ଦ୍ର ମୋଦିଙ୍କ ଯେଉଁ 400 ପାର ଭିତରେ ବି ଛତ୍ରପୁର ବିଧାନସଭା MP ସେଗମେଣ୍ଟ ବି ଅଛି, ଏତି ଭିତରେ ନରେନ୍ଦ୍ର ମୋଦିଙ୍କୁ ଦେଖି ଏଠାରେ ଛତ୍ରପୁର ବିଧାନସଭା ଲୋକମାନେ ଭୋଟ୍ ଦେବେ। ଆଉ ଆପଣମାନେ କହୁଛନ୍ତି ଯେଉଁ ମୋର ଅପୋଜିଟ୍ କ୍ୟାଣ୍ଡିଡ଼େଟ୍ ଅଛି, ସେ ଅପୋଜିଟ୍ କ୍ୟାଣ୍ଡିଡ଼େଟ୍ ଆପଣ ଇଲେକ୍ସନ୍ ବାହାରିଲେ ଆପଣ ଦେଖିବେ ଆମେ ଭାରତୀୟ ଜନତା ପାର୍ଟି 30,000 ଉର୍ଦ୍ଧ ଭୋଟ୍ରେ ଆମେ ଏଠି ବିଜୟ ଲାଭ କରୁ। ଯେଉଁ ଆଶା ରଖିଛନ୍ତି ସେ ଆମେ ତ ଆଶା କରିବା ହଉ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯେଉଁ କୁହାଯାଉଥିଲା କି ଆପଣ ବିଜେପିରୁ ବର୍ତ୍ତମାନ ସମୟରେ ପ୍ରାର୍ଥୀ ହୋଇଛନ୍ତି, ରଣନୀତି ମଧ୍ୟ ହୋଲେଇବେ, ଆମେ ମଧ୍ୟ ଆଗରୁ ଆପଣଙ୍କୁ ଦେଖୁଥିଲୁ କି ଗାଁ ଗାଁକୁ ଯାଉଥିଲେ, ଯେତେ ପ୍ରଚାର କରୁଥିଲେ ମୋଦିଙ୍କ ଗ୍ୟାରେଣ୍ଟି ନେଇ ଯାଉଥିଲେ, ସେଥିରେ ଲୋକଙ୍କର ରେସ୍ପନ୍ସ କେମିତି ମିଳିଲା ଆପଣଙ୍କ ପ୍ରତି? କେମିତି ରେସ୍ପନ୍ସ ଥିଲା ଲୋକମାନଙ୍କର ଯେତେବେଳେ ଯିବାର? ଆମେ ପ୍ରାୟ 33 ପଞ୍ଚାୟତରୁ ପାଖାପାଖି 3 NEC ଆମେ ଡୋର୍ ଟୁ ଡୋର୍ ଭାରତୀୟ ଜନତା ପାର୍ଟିର ବହୁ ନେତା ବହୁ କର୍ମୀ ଡୋର୍ ଟୁ ଡୋର୍ ଘର ଘରକୁ ଯାଇଛୁ। ସେମାନଙ୍କର ଯେଉଁ ନବୀନ ବାବୁଙ୍କୁ ଯେଉଁ ଶାସନ ଭିତରେ ତାଙ୍କେ ଗୋଟେ ପୁରା ରୁନ୍ଧି ହୋଇଯାଇଛନ୍ତି, ତା ବିରୋଧରେ ଜନସାଧାରଣ ଭୋଟ୍ ଦେବା ପାଇଁ ଆଗେଇ ଆସିବେ ବହୁମାତ୍ରା। ଏଇ ଆପଣମାନେ ଜାଣିଥିବେ ଏ ସରକାରରେ କେହି ବି ସନ୍ତୁଷ୍ଟ ନୁହନ୍ତି। ଆପଣ ଏ ଛତ୍ରପୁର ଯେଉଁ ବିଧାୟକ କହୁଛନ୍ତି, ତାଙ୍କ ବିଧାୟକଙ୍କ ବିରୋଧରେ ଜନ ଅନ୍ତୁଷ୍ଟ ପୁରା
ସନ୍ତୁଷ୍ଟ କିଏ ନାହାନ୍ତି? ନାଇଁ, ଇଏ ଆପଣ ଦେଖୁଛନ୍ତି ପୂର୍ବରୁ ମଧ୍ୟ ଆମେ ଦେଖିଛେ କି ବିଧାୟକ ବିରୋଧରେ ମଧ୍ୟ ଲୋକେ ତାଙ୍କର ଦଳ ଲୋକ ହିଁ ତାଙ୍କୁ ବିରୋଧ କରୁଥିଲେ। ସେ ଯେଉଁ ବିରୋଧୀ ଲୋକକୁ ଆପଣ ଆପଣଙ୍କ ଆଡ଼େ ଆନୁଗତ୍ୟ କରିବେ କି ଲୋକଙ୍କୁ ଆଣିବା ପାଇଁ ଚେଷ୍ଟା କରିବେ କି ତାଙ୍କ ସହିତ କଥାବାର୍ତ୍ତା ହେବେ କି ନା କ'ଣ ନା ଆଗାମୀ ରଣନୀତି ଏମିତି ରଖିବେ ନା ଯେମିତି ଚାଲିଛି ସେମିତି ଚାଲିବେ? ନାଇଁ, ନିଜର ରଣନୀତିଟା ନିଜେ ହିଁ ମାଇଣ୍ଡ ଭିତରେ ରଖି ଆମର ଭାରତୀୟ ଜନତା ପାର୍ଟିର ଯେଉଁମାନେ ଛତ୍ରପୁର ବିଧାନସଭାରେ ଯେଉଁମାନେ ଲିଡ଼ିଂସିପ୍ ନେଉଥିବେ ତାଙ୍କ ଭିତରେ ହିଁ ଆମେ କମିଟି ମାଧ୍ୟମରେ ଯାହା ଆଗକୁ ଯାହା ଆଲୋଚନା କରୁ। ଯେହେତୁ ଶେଷ ପ୍ରତିକ୍ରିୟା ନେବି, ପ୍ରଥମେ ଲାଲଗଡ଼ ଥିଲା, ତା'ପରେ ବିଜେଡ଼ି ଗଡ଼, ପୁଣି ଥରେ ବିଜେପି ଗଡ଼ ହେବାକୁ ଯାଉଛି କି? ଫୁଲ ଫୁଟିବ କି ଛତ୍ରପୁରରେ? ଆପଣମାନେ ଜାଣିଥିବେ ଛତ୍ରପୁର ବିଧାନସଭା ଏଇଟା ରାମ ରାଜ୍ୟ ହେବ, ପଦ୍ମ ଫୁଟିବ, ପଦ୍ମ ଫୁଟିବା ପାଇଁ କେହି ବି କେହି ବି ଅଟକାଇ ପାରିବେନି। ଆପଣମାନେ ଇଲେକ୍ସନ୍ର ଯେଉଁ ରିଜଲ୍ଟ ଦିନ ଆପଣମାନେ ଜାଣିପାରିବେ। ଏହାଦେହରେ ପ୍ରତିକ୍ରିୟା ଶୁଣିଥିଲେ ଆମ ସହିତ କୃଷ୍ଣ ନାୟକ ଥିଲେ, ବିଜେପିର ଛତ୍ରପୁର ବିଧାନସଭା ପ୍ରାର୍ଥୀ। ତାଙ୍କର ପ୍ରତିକ୍ରିୟା ରହିଥିଲା କି ମୋଦିଙ୍କର ଗ୍ୟାରେଣ୍ଟି ନେଇ ସେ ଆଗକୁ ବଢ଼ିବେ ଆଉ ଛତ୍ରପୁରରେ ଫୁଲ ଫୁଟାଇବେ ବୋଲି ମଧ୍ୟ ଆଶା ରଖିଛନ୍ତି। କ୍ୟାରପ୍ରସନ ସତ୍ୟଙ୍କ ସହିତ ବିଶେଷ ପ୍ରାଣ ରିପୋର୍ଟ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।